ଭାଇ ଆଗ ଘର ଲୋକ କଲ୍ କରିଲେ ପଚାରୁଥିଲେ, ବୋପା ଭଲ ଅଛୁ, ଖାଇସାରିଲୁଣୁ, ଆଜି କ'ଣ ଖାଇଲୁ, ଏମିତି ଭଲ ମନ୍ଦ କଥା ପଚାରୁଥିଲେ। କିନ୍ତୁ ଏବେ ତାହା ନୁହଁ। ଏବେ ପଚାରନ୍ତି, ବୋପା ସେଠିକା ପଇସା ଭଲ ଅଛି, କେତେ ଦରମା ମିଳୁଛି, ଏ ମାସରେ ଘରକୁ କେତେ ଦେବୁ। ତ ଏମିତି ଲାଗୁଛି ଏଇ ପରିବାର ମାନେ ହିଁ ଏଇ ପଇସା, ପରିବାରକୁ ମିଶା ହିଁ ଏଇ ପଇସା, ପଇସା ହିଁ ଏଇ ପରିବାର। ଆଜିକାଲି ଏମିତି ହେଇଗଲାଣି। ଏମିତି ଲାଗୁଛି ଏ ଦୁନିଆକୁ ପଇସା ହିଁ ଚଳାଉଛି, ଆଉ ମଣିଷକୁ ହିଁ ଏଇ ପଇସା ହିଁ ତିଆରି କରୁଛି। ଆଜିକାଲି ଏମିତି ଦୁନିଆ ହେଇଗଲାଣି। ପଇସା ନାହିଁ ତ ତମର ଭ୍ୟାଲୁ କିଛି ନାହିଁ। ସବୁ ଏଇ ପଇସାର ହିଁ କମାଲ, ପରିବାର ହିଁ ସେଇ ପଇସା। କ'ଣ କରିବ ଭାଇ।